ଏଭଳି ଅପପ୍ରଚାର ଦେଖାଉଛି ଯେ ସେମାନେ ପରାଜୟର ଭୟରେ କାମ୍ପିବା ଆରମ୍ଭ କଲେଣି। ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଠିକ୍ ଏଇଭଳି ଅଭିଯୋଗ କରାଯାଉଥିଲା ବିଜେପି ବିରୁଦ୍ଧରେ ଏବଂ ମୋଦିଜୀଙ୍କ ନେତୃତ୍ୱ ବିରୁଦ୍ଧରେ। ମନେ ପକାନ୍ତୁ ଯେ ମନରେଗା ବନ୍ଦ କରାଇ ଦିଆଯିବ, ବିଜେପିକୁ କିଛି ବନ୍ଦ କରେ ନାହିଁ, ବିଜେପି ଲୋକଙ୍କୁ ଆଣିକି ଯୋଡ଼େ, ଲୋକଙ୍କୁ ଦିଏ ଆହୁରି। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି, ଯେଉଁ ଆମର ବିଭିନ୍ନ ରାଷ୍ଟ୍ରୀୟ ଯୋଜନା ଗୁଡ଼ିକ ମୋଦି ସରକାରରେ ଦିଆଯାଉଛି, ଯେଉଁଟା ପୁରା ଦେଶ ସାରା ଲୋକଙ୍କୁ ଏତେ ଆଗକୁ ନେଇପାରିଛି, ଏଠିକା ଶାସକ ଦଳ ତାକୁ ଅଟକେଇକି ରଖିଛି ରାଜନୈତିକ ଉଦ୍ଦେଶ୍ୟରେ। ଆପଣ ଦେଖନ୍ତୁ, ଆୟୁଷ୍ମାନ ଭାରତ ହେଉଛି କେବଳ ଭାରତର ନୁହଁ, ପୁରା ପୃଥିବୀର ଇତିହାସରେ ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ଯୋଜନା, ଯାହାକି ପ୍ରତି ପରିବାରକୁ ପ୍ରତି ବର୍ଷ 5 ଲକ୍ଷ ଟଙ୍କାର ସାହାଯ୍ୟ ଦିଏ କୌଣସି ସ୍ୱାସ୍ଥ୍ୟ ବିପଦ ପଡ଼ିଲେ ଚିକିତ୍ସା ପାଇଁ, ଯେଉଁଟାକି ଓଡ଼ିଶାରେ ବଞ୍ଚିତ, ଓଡ଼ିଶା ଲୋକ ବଞ୍ଚିତ। ଆମେ ଏହାକୁ ଲାଗୁ କରିବୁ, କିଛି ହଟେଇକି ନେବୁ ନାହିଁ। ଏଇଟା ସତ ଯେ କିଛି କେନ୍ଦ୍ର ଯୋଜନା ଗୁଡ଼ିକର ଫାଇଦା ନେବା ପାଇଁ ଏଠିକା ଶାସକ ଦଳ ନିଜର ଛାପା ଲଗାଇକି ତାକୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଥିଲେ ଲୋକମାନଙ୍କୁ। ଲୋକ ଜାଣିଗଲେଣି, ଲୋକ ଜାଣିଗଲେଣି ଯେ ମାଗଣା ଚାଉଳ ମୋଦି ସରକାର ଦେଉଛି, ଲୋକ ଜାଣିଗଲେଣି ଯେ ପକ୍କା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୋଦି ସରକାର ଦେଉଛି, ଏଭଳି ସବୁ ଜାଣିଗଲେଣି, ଏବଂ ଏ ପ୍ରକାର ଅପପ୍ରଚାର ଆଉ କାମ କରିବ ନାହିଁ।